ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ପଦ୍ମ ପୁରାଣରେ ବ୍ରହ୍ମାଣ୍ଡର ଉତ୍ପତ୍ତି ଯେପରି ଲେଖା ହେଇଛି, ତାହା ସହ ଆମର ବିଜ୍ଞାନର କ'ଣ ରିଲେସନସିପ୍ ଅଛି ବା କେତେ ସାମଞ୍ଜସ୍ୟ ଅଛି, ତାହା ଜଣାଇବାକୁ ଯାଉଛି। ତ ମୁଁ ଆପଣଙ୍କୁ ଯେଉଁ ପୁରାଣଟି ଦେଖାଉଛି, ଆମ ପଦ୍ମ ପୁରାଣକୁ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ କନଭର୍ଟ କରାଯାଇଛି, ସେଇ ପୁରାଣଟି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଗୋଟେ ଲାଇନ୍ କରି ମୁଁ ଯେଉଁ ଲାଇନ୍ ଯାହାର ଆବଶ୍ୟକତା ଅଛି, ଯେଉଁ ଲାଇନ୍ର, ତ ସେଇ ଲାଇନ୍ ଗୁଡ଼ା ହିଁ ପଢ଼ିବି ଆଉ ତାକୁ ବୁଝେଇଦେବି। ବାକି ବହୁତ ଜିନିଷ ଅଛି ଯାହା ଟିକେ ବହୁତ ସମୟ ଲାଗିବ ବୁଝିବା ପାଇଁ, ତ ସେସବୁ ଜିନିଷ ଯାହା ବହୁତ ସରଳ, ମୁଁ ତାକୁ ହିଁ ଆପଣଙ୍କୁ ବୁଝେଇବି। ଏ ସୃଷ୍ଟି ଗୋଟା ପ୍ରଳୟ ହେଲା ଯେବେ ଜାଣ, କିଛି ଆଉ ନଥିଲା କୀଟୁ ବ୍ରହ୍ମ ଯାଏ, ସ୍ଥାବର ଜଙ୍ଗମାଦି ସବୁ ଯାଏ କ୍ଷେ। ଯେତେବେଳେ ସୃଷ୍ଟି ତିଆରି ହେଲା, ତ ସେତେବେଳେ ପ୍ରଳୟ ହେଇଥିଲା। ଆମେ ଜାଣିଛନ୍ତି ବିଗ୍ ବ୍ୟାଙ୍ଗ ଥିଓରି ହିସାବରେ ଯେତେବେଳେ ସୋଲାର ସିଷ୍ଟମ୍ ହେଲା, ସେତେବେଳେ ଗୋଟେ ବହୁତ ବଡ଼ ଏକ୍ସପ୍ଲୋଜନ୍ ହେଲା। ତ ସେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଳୟ ହେଇଥିଲା, ଯେଉଁଥିରେ କି ସୃଷ୍ଟି ତିଆରି ହେଲା। ବ୍ରହ୍ମ ନାମେ ଏକ ମହାଜ୍ୟୋତି ମାତ୍ର ଥିଲା, ସେଇ ନିତ୍ୟ ନିରଞ୍ଜନ ଜ୍ୟୋତି ବୋଲାଇଲା। ତ ଆମେ ଯାହାକୁ ବ୍ରହ୍ମ କହୁଛନ୍ତି, ସେଇ ସମୟରେ ଗୋଟେ ମହାଜ୍ୟୋତି ଆସିଲା। କାରଣ ଏକ୍ସପ୍ଲୋଜନ୍ ହେଲା ସମୟରେ କେତେ ବଡ଼ ଲାଇଟିଂ ହେଇଥିବ, ଆପଣମାନେ ବିଶ୍ୱାସ ମାନେ ଭାବି ପାରୁଥିବେ। ତ ସେଇ ଯେଉଁ ଇଏକୁ ସେମାନେ ମହାଜ୍ୟୋତି ବୋଲି କହୁଛନ୍ତି। ତ ସେଇ ନିତ୍ୟ ନିରଞ୍ଜନ ଜ୍ୟୋତି ବୋଲାଇଲା। ଜନ୍ମ ନାହିଁ, ଅନ୍ତ ନାହିଁ, କ୍ଷୟ ନାହିଁ ତାର, ଏକାକୀ ବ୍ୟାପୀ ରହିଛି ସକଳ ସଂସାର। ଯାହାର ଜନ୍ମ ନାହିଁ, ଯାହାର ଅନ୍ତ ନାହିଁ ଆଉ ଯାହାର କ୍ଷୟ ନାହିଁ, ସେ କିଏ? ସେ ହେଉଛି ବ୍ରହ୍ମାଣ୍ଡ, ଯିଏକି ପୁରା ଏକାକୀ ସକଳ ସଂସାରରେ ବ୍ୟାପୀ ରହିଛି। ଯେତେ ବି ଆମେ ବ୍ୟୟ କଲେ ସେଇଟା ସରିବ ନାହିଁ। ତାଠାରୁ ବଡ଼ ଆଉ କିଛି ଜିନିଷ ନାହିଁ ଏ ଦୁନିଆରେ, ଯେଉଁଟାକି ଏଇ ଲାଇନ୍ରେ ଲେଖା ହେଇଛି। ତାପରେ ଏଇଠୁ ଆମର ଷ୍ଟାର୍ଟ ହେଇଛି କିପରି ଆମର ପୃଥିବୀର ତିଆରି ହେଇଛି, ସେଇ କଥାରେ ଷ୍ଟାର୍ଟ ହେଇଛି। ତ ସେ ଲେଖା ଅଛି, ସତ ରଜ ତମ ତିନି ଗୁଣ ସେ ଜଡ଼ିତ, ଚୋପାର ଭିତରେ ବୀଜ ଥାଇଟି ଯେମନ୍ତ। ତିନୋଟି ଗୁଣରେ ସତ ରଜ ତମ, ସେଇ ତିନୋଟି ଗୁଣ ସହିତ ଏ ସବୁ ତତ୍ତ୍ୱ ସେଇଠୁ ହିଁ ଆସିଛି। ଏ ଉପରେ ଲେଖା ହେଇଛି, ତହିଁରୁ ମହତତ୍ତ୍ୱ ଜାଣ ଉପଜେ। ତ ସେଇ ତିନି ତତ୍ତ୍ୱରୁ ହିଁ ସବୁ ତତ୍ତ୍ୱ ଆସିଛି। ଯେମିତି ଚୋପା ଭିତରେ ବୀଜ ଥାଏ, ସେଇ ତିନି ଗୁଣ ସବୁ ଜିନିଷ ଭିତରେ ଅଛି। ତ ସେଇ ତିନିଟି ଜିନିଷ କ'ଣ? ସତ, ଯାହାର ସତ, ଯାହାକୁ ଆମେ ସାତ୍ଵିକ ବୋଲି କହୁ, ସତ। ସତ ଯାହାର ମାସ୍ ଅଛି କିନ୍ତୁ କୌଣସି ଚାର୍ଜ ନାହିଁ, ସେଇଟାକୁ ଆମେ ନ୍ୟୁଟ୍ରନ୍ ବୋଲି କହିପାରିବା। ରଜ ମାନେ ନିଶ୍ଚିତ ଭାବରେ ରାଜସିକ, ଯାହାର କି ପଜିଟିଭ୍ ଚାର୍ଜ ଅଛି, ମାସ୍ ବି ଅଛି, କିନ୍ତୁ ସେ ମୁଭ୍ କରେ ନା, ତ ସେଇଟା ଆମେ ପ୍ରୋଟନ୍। ତମ, ଯିଏ ଚଞ୍ଚଳ ଭାବେ ମୁଭ୍ କରେ, ନୂଆ ନୂଆ ଜିନିଷ ତିଆରି କରେ, ଯାହାର ତାମସିକ ଗୁଣ। ଯେମିତି ଆପଣ ତାଙ୍କ ଦେଖିବେ, ତାଙ୍କ ମନ ବହୁତ ଚଞ୍ଚଳ ଥାଏ। ତ ତମ ମାନେ ହେଉଛି ଏଠି ଇଲେକ୍ଟ୍ରନ୍। ତ ସବୁ ଜିନିଷ ଭିତରେ ଏଇ ତିନୋଟି ଜିନିଷ ଅଛି, ପ୍ରୋଟନ୍, ନ୍ୟୁଟ୍ରନ୍ ଆଣ୍ଡ ଇଲେକ୍ଟ୍ରନ୍। ନର୍ମାଲ୍ ଏଇଟା ବିଜ୍ଞାନ ବି ଏଇଟା ମାନୁଛି। ମହୀ ତତ୍ତ୍ୱ ତିନି ଗୁଣ ଆବୃତ ତେସନ, ତିନି ଗୋଟି ଅହଙ୍କାର ତହିଁରୁ ଜନ୍ମ। ମହୀର ଯେତେ ସବୁ ତତ୍ତ୍ୱ ସେଇ ତିନି ଗୁଣ ଯୋଗୁଁ ହିଁ ତିଆରି ହେଇଛି। ତାପରେ ଏଇଠୁ ଆସିବା, ତହୁଁ ଆକାଶ ଉପଜ ଶବ୍ଦ ଗୁଣ ଘେନି। ଶବ୍ଦ ବା ସାଉଣ୍ଡର ଯେଉଁ ଗୁଣ, ସେଇ ଗୁଣକୁ ନେଇ ଆମର ଆକାଶ ତିଆରି ହେଇଛି। ତ ଏଟାକୁ ଟିକେ ବୁଝିବାକୁ ହେଲେ ସାଇନ୍ସର ଡେପ୍ଥ ନଲେଜ ଦରକାର। ତଥାପି ମୁଁ କହୁଛି, ଏଇଟା ବହୁତ ସାମଞ୍ଜସ୍ୟ ଅଛି ବିଜ୍ଞାନ ସହିତ। ସ୍ପର୍ଶ ଗୁଣକୁ ଘେନି ବାୟୁ ତହି ଜାତ। ବାୟୁର ଜାତ ହେଇଛି ସ୍ପର୍ଶ ଗୁଣକୁ, ନେଚର। ତ ଏଠି ଗୁଣ ଯେଉଁଟା, ସେଇଟା ତା'ର ନେଚର, ୱେଭ୍ର ନେଚର ଅନୁସାରେ ସେଇଟା କୁହାହେଇଛି। ଶବ୍ଦ ସ୍ପର୍ଶ ଶୂନ୍ୟ ହୋଇଣ ଆବୃତ, ସେ ବାୟୁ ଯାଇ ରୂପକୁ ରହିଲା ଆବୁରି। ରୂପ ଗୁଣ ଘେନି ଜ୍ୟୋତି ତହୁଁରୁ ବାହାରି, ସେହି ଜ୍ୟୋତିରୁ ବିକାର ରସ ଉପଜିଲା। ତ ମୁଁ ଏଠି କହୁଛି କି ଆମର ଯେତେବେଳେ ପୃଥିବୀ ତିଆରି ହେଲା, ତ ପ୍ରଥମେ ପୃଥିବୀର ଟେମ୍ପରେଚର୍ ବହୁତ ଅଧିକ ଥିଲା। ନିୟର ଆବାଉଟ୍ 5000 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ପୃଥିବୀର ସର୍ଫେସ୍ ଥିଲା। ଆର୍ଥ ସର୍ଫେସ୍ର ଟେମ୍ପରେଚର୍ 5000 ଡିଗ୍ରୀ ସେଲସିୟସ୍ ଥିଲା। ଧୀରେ ଧୀରେ କୁଲ୍ ଡାଉନ୍ ହେଇକି ଏବେ ଏ ନର୍ମାଲ୍ ଟେମ୍ପରେଚର୍ ପ୍ରେସର୍କୁ ଆସୁଛି। ତ କୁଲ୍ ଡାଉନ୍ ହେଲା କିପରି? ପ୍ରଥମେ ଏଠି ଲେଖା ହେଇଛି କି ନିଶ୍ଚିତ ଭାବରେ ପ୍ରଥମେ ଆକାଶ ତିଆରି ହେଲା ବା ଆଟମୋସ୍ଫିୟର ତିଆରି ହେଲା, ତାପରେ ବାୟୁ ତିଆରି ହେଲା। ବାୟୁ ତିଆରି ମାନେ ଆକାଶ, ଆଟମୋସ୍ଫିୟର, ଆକାଶ ଆଉ ପବନ ତିଆରି ହେଲା ପରେ, ମାନେ ସ୍କାଏ ଆଉ ଏୟାର ତିଆରି ହେଲା ପରେ ଆଟମୋସ୍ଫିୟର ତିଆରି ହେଲା। ତ ପ୍ରଥମେ କ'ଣ ହେଲା? ଏଇ ଯେଉଁ ପାଣି ହିଁ ଦରକାର, ଥଣ୍ଡା କରିବା ପାଇଁ ଜଳ ଦରକାର, ତ ଜଳ ପାଇଁ ମେଘ ଦରକାର। ତ ମେଘଟା ଯେଉଁ ଜଳ ଉପାଦାନଟା, ସେଇଟା କେଉଁଠୁ ଆସିଲା ନା ସେଇ ସମୟରେ ବହୁତ ଭୋଲକାନିଜିମ୍ ହେଉଥିଲା। ତ ଯେଉଁ ଭୋଲକାନିଜିମ୍, ବହୁତ ଏକ୍ସପ୍ଲୋଜନ୍ ହେଲା ପରେ ବହୁତ ହଟ୍ ଥିଲା, ଭୋଲକାନିଜିମ୍ ବି ହେଉଥିଲା। ଭୋଲକାନିଜିମ୍ ହେଲା ବେଳେ ବହୁତ ଗୁଡ଼ିଏ ଭୋଲାଟାଇଲ୍ ମ୍ୟାଟର୍ସ ବାହାରୁଥିଲା। ସେଇ ଭୋଲାଟାଇଲ୍ ମ୍ୟାଟର୍ସ ଆକାଶରେ ଯାଇକି ମିଶିକି ରହୁଥିଲା ଆଉ କ୍ଲାଉଡ଼ ଫର୍ମେସନ୍। ଭୋଲାଟାଇଲ୍ ମ୍ୟାଟର୍ସ ବିଭିନ୍ନ ପ୍ରକାର ଗ୍ୟାସ୍ ଥିଲା, ଯେଉଁଥିରେ କି ୱାଟର୍ ବି ଥିଲା, ୱାଟର୍ ଭେପର୍ ବି ଥିଲା। ତ ଏଇ ଜାଗାରେ ବି ସେଇ କଥା ଲେଖା ହେଇଛି ଯେ ରୂପ ଗୁଣ ଘେନି ଜ୍ୟୋତି ତହୁଁରୁ ବାହାରିଲା। ଯେତେବେଳେ ବାୟୁ ବା ଆକାଶ ମିଶିକି ରହିଲେ, ସେଥିରୁ ଗୋଟେ ଭୋଲାଟାଇଲ୍ ମ୍ୟାଟର୍ ବାହାରିଲା। ଯେଉଁ ସେଇ ଜ୍ୟୋତିରୁ ବିକାରୁ ରସ ଉପାଜିଲା। ମାନେ ସେଇ ଯେଉଁ ଭୋଲକାନିଜିମ୍ ହେଲା, ଭୋଲକାନିଜିମ୍ରୁ ଗୋଟେ ରସ ବାହାରିଲା ବା ୱାଟର ଭେପର ଆମେ ଯାହା କହୁଛନ୍ତି ସେଇଟା ବାହାରିଲା। ରୂପ ସେଇ ରସକୁ ଯେ ଆବୋରି ରହିଲା, ବା ଆମେ କହିପାରିବା ଯେଉଁ ଆଟମୋସ୍ଫିୟର ସେଇ ରସକୁ ନିଜ ଭିତରେ, ଏୟାର ପବନ ତାକୁ ନିଜ ଭିତରେ ବାନ୍ଧିକି ରଖିଲା ସେ ରସକୁ। ସେ ଭିତରୁ, ରସ ଭିତରୁ ପୁଣି ଉପୁଜିଲା ଜଳ। ସେଇ ଯେଉଁ ୱାଟର ଭେପରରୁ ହିଁ ପାଣି ଉପୁଜିଲା। ବିକାର ପାଇଁ ସେଇ ଜଳ ହେଲା ତହୁଁ ଠୁଳ। ସେଇ ଜାଗାରେ ଆଟମୋସ୍ଫିୟରରେ ସେ ଜଳ ସବୁ ଠୁଳ ହେଲା। ସେ ଜଳକୁ ରୂପରସ ରହିଲା ଆବୁରି, ତହୁଁରୁ ସେ ଜଳ ଭିତରୁ ଗନ୍ଧ ଯେ ବାହାରି। ଯେହେତୁ ଏଇଟା ଭୋଲକାନିଜିମ୍ ଯୋଗୁରୁ ହେଇଥିଲା ଫାଷ୍ଟ, ତ ନିଶ୍ଚିତ ଭାବରେ ସ୍ମେଲ୍ ବି ବହୁତ ବାହାରୁଥିବ। ଏଇଟା ନର୍ମାଲ୍ କଥା, କାରଣ ବହୁତ ଗ୍ୟାସ୍ର ଏକ୍ସପ୍ଲୋଜନ୍ ହେଇଥିବ, କେବଳ ୱାଟର୍ର ହେଇନଥିବ। ସେହି ଗନ୍ଧ ଗୁଣ ଘେନି ପୃଥ୍ୱୀ ହେଲା ଜାତ, ଏଥୁ ଅନ୍ତେ ମୁନିଗଣ ଶୁଣ ଦେଇ ଚିତ। ତ ଏଠି ପୁରା ଓଭରାଲ୍ ଲେଖାଯାଇଛି କେମିତି ଟାଇପ୍ର ୱାଟର୍ ଫର୍ମେସନ୍ ହେଲା। ତାପରେ ଏଇ ୱାଟର୍ରୁ ଫର୍ମେସନ୍ ହେଲା ପରେ ସେଇ ୱାଟର୍ ଧୀରେ ଧୀରେ, ଏଠି ବହୁତ ବଡ଼ ଆକାର ଦେଇଛି, ତ ମୁଁ ସର୍ଟଲି ଆମ ସାଇନ୍ସ ଶେଷ ଉପରେ କହୁଛି କି ସେଇ ଯେଉଁ ୱାଟର୍ ଭେପର୍ ହେଲା, ସେଇ ପାଣିଟା ପଡ଼ିଲା ପରେ ଧୀରେ ଧୀରେ ଆମର ସର୍ଫେସ୍ ଆମର ଥଣ୍ଡା ହେଲା। ସର୍ଫେସ୍ ଥଣ୍ଡା ହେଇକି ଏବେକାର ଯେଉଁ ପୃଥିବୀ ସେଟା ବହୁତ ବର୍ଷ ପରେ ସେଟା ତିଆରି ହେଲା। ତ ଫାଷ୍ଟ ଆମର ଆକ୍ଚୁଆଲି ଆମର ପୃଥିବୀର ଏଜ୍ ହେଉଛି 4.5 ବିଲିୟନ୍ ଇୟର୍ସ, କିନ୍ତୁ ଆମର ମଣି ବା ଜୀବ ଜଗତ ସୃଷ୍ଟି ହେଇଛି ଆମର ଯେଉଁଟା ଫାଷ୍ଟ ଆର୍କିଆନ୍ ଏଜ୍, ସେଇ ଯୁଗର ଶେଷ ଭାଗକୁ ଆମର ଜୀବଜଗତ ସୃଷ୍ଟି ହେବା ଆରମ୍ଭ ହେଇଥିଲା। ତ ଜୀବଜଗତ ପାଖାପାଖି ବହୁତ ବର୍ଷ ପରେ, ପୃଥିବୀ ହେବାର ବହୁତ ବର୍ଷ ପରେ ଜୀବଜଗତର ସୃଷ୍ଟି ହେଇଛି। ତ ଦେଖିପାରୁଥିବେ ଆମ ପୁରାଣ ସହିତ ଆମର ବିଜ୍ଞାନର କେତେ ପରିମାଣ ସଂଯୋଗ ଅଛି ଏବଂ ପଦ୍ମପୁରାଣରେ କେତେ ଭଲ ଆକାରରେ ଆମର ବ୍ରହ୍ମାଣ୍ଡର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରାହେଇଛି। ଧନ୍ୟବାଦ।